ॐ नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशुअनन्ताय। गुरुब्रह्मा गुरुविष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। सच्चिदानंद रूपाय विश्वदपत्यादि हेतवे तापत्रय विनाशाय श्रीकृष्णाय वयं नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते। मुखं करोति वाचाल पंगुं लंघयते गिरी जत्कृपा तमहं वंदे परमानंद माधवम्। भज गोविन्दं स्मर गोविन्दं गोविन्दं भज मूढमते। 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 गोविन्दं भज मूढमते गोविन्दं भज मूढमते। गोविन्दं भज मूढमते गोविन्दं भज मूढमते। भज गोविन्दं स्मर गोविन्दं गोविन्दं भज मूढमते। भज गोविन्दं स्मर गोविन्दं गोविन्दं भज मूढमते। गोविन्दं भज मूढमते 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 गोविन्दं भज मूढमते। भज गोविन्दं स्मर गोविन्दं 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 गोविन्दं भज मूढमते। गोविन्दं भज मूढमते गोविन्दं भज मूढमते। गोविन्दं भज मूढमते गोविन्दं भज मूढमते। मदीय प्राण इष्ट प्राणवल्लभ सर्व अवतार सार मोर प्रातस्मरणीय मोर परम पूज्य गुरुदेव विश्वप्रेमी बलियांकर अभय चरणारविंदर ये सेवक प्रणाम निवेदन करुच्ची। इष्टदेव भगवान क्षीराभिषाई शिशुनंदर चरणारविंदर ये सेवक विनम्र प्रणाम निवेदन करुच्ची। तत्सहित समस्त श्रोता मानंकु ये सेवक प्रणाम निवेदन करुच्ची। प्रिय सज्जन आमे प्रतिदिन ठीक यही समय रे आमे भावरे भागवत कार्यक्रम अर्गस
ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଛେ। ଗୋଟିଏ କଥାକୁ ଆପଣ ମନେ ରଖିବେ ଏବଂ ଗୋଟିଏ କଥାକୁ ଆପଣ ଥରଟିଏ ମାତ୍ର ଭାବିବେ। ଆମେ ଯେଉଁ ଭାବରେ ଭାଗବତ କାର୍ଯ୍ୟକ୍ରମ କରୁଛେ ସମାଜ ପାଇଁ, ଇଏ ଗୋଟିଏ ମହାନ ବାର୍ତ୍ତା ସ୍ୱରୂପ। କାହିଁକି ନା ଆଜି ପରିବାର ଠାରୁ ଦେଶ ପର୍ଯ୍ୟନ୍ତ ସବୁ ଜାଗାରେ ସବୁଠାରେ ଭାବର ଅଭାବ ରହିଯାଇଛି। ଆଉ ଯଦି ଭାବରେ ଅଭାବ ରହିଯିବ ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ଆପଣମାନେ ମଧ୍ୟ ବୁଝିଛନ୍ତି, ନିଶ୍ଚିତ ସବୁ ଖଣ୍ଡ ବିଖଣ୍ଡିତ ହୋଇଯିବ। ସେ ପରିବାର ହେଉ କିମ୍ବା ପରିବେଶ ହେଉ। ତେଣୁ ଆମେ ଗତ ଅଧ୍ୟାୟରେ ସେଇ କଥା ଶୁଣୁଥିଲେ, ମନୁ ରାଜା ତାଙ୍କର ପତ୍ନୀ ଶତରୂପାଙ୍କ ସହିତ ଆଜି ଅତି ଆନନ୍ଦର ସହିତ ଭାବର ସହିତ ଆସୁଛନ୍ତି ରାଜା ମନୁ। ସେତେବେଳେ ରାଜା ମନୁଙ୍କ ଭିତରେ ଏତେ ଶକ୍ତି ସାମର୍ଥ୍ୟ ଥିଲା, ସେତେବେଳେ ରାଜାମାନେ ହେଉଥିଲେ ଜଣେ ଜଣେ ମୁନି ଋଷି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏବେ ବି ଆପଣ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ରାମଙ୍କର କଥା ପଢ଼ୁଛେ, ଯେଉଁ ଲକ୍ଷ୍ମଣଙ୍କର କଥା ପଢ଼ୁଛେ, ଯେଉଁ ଭରତ ଶତ୍ରୁଘ୍ନଙ୍କର କଥା ପଢ଼ୁଛେ, ତାଙ୍କର ଭାଇ ଭାଇ ଭିତରେ ଯେଉଁ ନିବିଡ଼ ସମ୍ପର୍କ ରହିଛି ନା, ଏ ନିବିଡ଼ତା ଭିତରେ, ଏ ଭାବ ଭିତରେ ଗୋଟିଏକୁ ଲକ୍ଷ୍ୟ କରିବେ, ଦେଖିବେ ସେମାନେ ଗୁରୁକୁଳ ଆଶ୍ରମରେ ରହିକି ପଢ଼ୁଥିଲେ। ଚାହିଁଥିଲେ ସେମାନେ ରାଜାଙ୍କର ପୁତ୍ର, ତାହେଲେ ତ ଗୁରୁ ଆସିକି ତାଙ୍କୁ ତାଙ୍କ ଘରେ ଶିକ୍ଷା ଦେଇପାରିଥାନ୍ତେ, ରାଜଭବନରେ ଶିକ୍ଷା ଦେଇପାରିଥାନ୍ତେ, କିନ୍ତୁ ତାହା ହେଇନି। ସେମାନେ ଯାଇଛନ୍ତି, ଆଶ୍ରମରେ ରହିଛନ୍ତି, ଭିକ୍ଷା କରିଛନ୍ତି, ଜଙ୍ଗଲରୁ ସମିଦ ସଂଗ୍ରହ କରିଛନ୍ତି ଏବଂ ଶିକ୍ଷା ଜୀବନରେ ଗ୍ରହଣ କରିଛନ୍ତି, ଶିକ୍ଷା ସହିତ ସଂସ୍କାରକୁ ଯୋଡ଼ି ଦେଇଛନ୍ତି। ତମେ ଏକ ଟଙ୍କା ରୋଜଗାର କଲ, ସେ ଏକ ଟଙ୍କାକୁ କିଭଳି ଭାବରେ ବ୍ୟବହାର କରିବ, ଯେଭଳି ନିଜ ପାଇଁ କ୍ଷତି ନ ହବ, ସମାଜ ପାଇଁ କ୍ଷତି ନ ହବ। ଜଣେ ଗୁରୁଜନ ଆସିଲେ ତାକୁ କେମିତି ବ୍ୟବହାର କରିବ, ଏଇଭଳି ସବୁ କଥା ଗୁଡ଼ିକୁ ହିଁ ଶିକ୍ଷା ସଂସ୍କାର ଦେଇଥିଲେ ଆଶ୍ରମରେ। ତେଣୁ ପ୍ରିୟ ସଜ୍ଜନ, ପ୍ରତିଟି ରାଜାମାନେ ମଧ୍ୟ ସେଇଭଳି ସେ ଶିକ୍ଷା ସଂସ୍କାର ପାଉଥିଲେ। ତେଣୁ ଆମେ ଯେଉଁ ମନୁଙ୍କର ଶତୁରୂପାଙ୍କର ପ୍ରସଙ୍ଗକୁ ଆମେ ଶ୍ରବଣ କରୁଛେ, ଇଏ ହେଉଛନ୍ତି ସେ ବ୍ରହ୍ମାଙ୍କର ସୃଷ୍ଟିରୁ ଉତ୍ପତ୍ତିରୁ ଯେଉଁ ଜାତ ହେଇଗଲେ ସେମାନେ ଆଜି ଚାଲି ଚାଲି ଯାଉଛନ୍ତି। ଯଦି ତାଙ୍କର ଲୋମ ଟିକେ କେଉଁଠି ପଡ଼ିଗଲା ନା, ସେଠି ସିଏ କୁଶ ହେଇଯାଉଛି। ଆପଣ ଏମିତି କୁଶ ବଟୁ ଯେଉଁ ପିନ୍ଧନ୍ତି, ମାନେ ଏମାନେ ସେମାନେ ଏତେ ପୁଣ୍ୟ ପବିତ୍ର ଥିଲେ, ପୁଣ୍ୟାତ୍ମା ଥିଲେ ଏବଂ ପବିତ୍ର ଆତ୍ମା ଥିଲେ। ଭାଗବତ ସେଇଥିପାଇଁ ସୁନ୍ଦର ଭାବରେ କହୁଛନ୍ତି, ଏ ମନ୍ତେ ମନେ କରି ଚିନ୍ତା ମୌନେ ବସିଲେ ବିଧାତା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତପେ ହୋଇଲା ବିନିଖଣ୍ଡ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ବିନିଖଣ୍ଡେ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ସେ କହୁଛନ୍ତି ବ୍ରହ୍ମାଙ୍କର ସୃଷ୍ଟିରୁ ଯେତେବେଳେ ପ୍ରାରମ୍ଭର ସମୟ ହେଇଯାଇଛି ତ ସିଏ କହୁଛନ୍ତି ଯେ ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତପେ ହୋଇଲା ବେନି ଖଣ୍ଡ ସେବେନି ଖଣ୍ଡେ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ ମାନେ ନାରୀ ପୁରୁଷର ସେଇଠୁ ପ୍ରାରମ୍ଭ ହେଲା ଇଏ ପ୍ରଥମେ ସୃଷ୍ଟିର ଯେ ସ୍ୱୟମ୍ଭୁବ ମନୁ ଇଏ ପ୍ରଥମ ସୃଷ୍ଟିର ପ୍ରାରମ୍ଭର ଅବସ୍ଥା ପ୍ରାରମ୍ଭର କଥା ଆଜି କହୁଛନ୍ତି ଶୁକଦେବ ନିଜେ ତାଙ୍କର ଶିଷ୍ୟ ପରୀକ୍ଷିତଙ୍କୁ କହୁଛନ୍ତି ବିନମ୍ରତାର ସହିତ ଜଣେ ରାଜା ଏଠି ଶୁଣୁଛନ୍ତି ପବିତ୍ର ଆତ୍ମା ରାଜା ଶୁଣୁଛନ୍ତି ଯିଏ ଦ୍ୱାପର ଯୁଗର ଶେଷ ରାଜା ବସିକି ଆନନ୍ଦରେ ଭାବରେ ବସିକି ଶ୍ରବଣ କରୁଛନ୍ତି ଆଉ ଏଇ କଥାକୁ କହୁଛନ୍ତି ହେ ରାଜା ପରୀକ୍ଷିତ ଏଇ କଥାକୁ ମୈତ୍ରେୟ ଋଷି ବିଦୁରଙ୍କୁ କହୁଛନ୍ତି କାରଣ ବିଦୁର ହେଉଛନ୍ତି ପୂର୍ବ ଜନ୍ମର ଅଭିଶପ୍ତ ଥିଲେ ଜନ୍ମ ତେଣୁ ଜନ୍ମ ଆଜି ଅଭିଶପ୍ତ ହେଇଥିବାରୁ ସେ ପରବର୍ତ୍ତୀ ଜନ୍ମରେ ଏକ ଜନ୍ମ ପାଇଛନ୍ତି ଯେଉଁ ଜନ୍ମରେ ସେ ଆଜି ବିଦୁର ହେଇଛନ୍ତି ବିଦୁର କିଏ ଯିଏ ଭଗବାନଙ୍କ ଠାରୁ ଯିଏ ବିଶେଷ ଦୂରରେ ନଥାନ୍ତି ସିଏ ହେଉଛନ୍ତି ବିଦୁର ଯିଏ ଭଗବାନଙ୍କୁ ସବୁବେଳେ ତାଙ୍କର ନାମ କୀର୍ତ୍ତନ ଯିଏ କରୁଥାନ୍ତି ସେଇ ବିଦୁର ସିଏ ଭଗବାନ ଠାରୁ କେତେବେଳେ ଦୂରରେ ନଥାନ୍ତି ଆଉ ସେଇ ବିଦୁର ଆଜି ଯେତେବେଳେ ମୈତ୍ରୀଙ୍କ ଠାରୁ ଏହି ପ୍ରସଙ୍ଗ ଶୁଣୁଛନ୍ତି ଏହି କଥା ଶୁଣୁଛନ୍ତି ଦେଖନ୍ତୁ ପ୍ରସଙ୍ଗ କେତେ ବାଟରେ ଚାଲିଛି କେଉଁ କେଉଁ ଜାଗାରେ ଚାଲିଛି କିଭଳି ଭାବରେ ଚାଲିଛି ଯେମିତି ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଟିଭି ମାଧ୍ୟମରେ ଏଇଠି ଆପଣ କେତେବେଳେ କେଉଁ ଜାଗାରେ ସତସଙ୍ଗ ହେଉଛି କେତେବେଳେ କେଉଁ ଜାଗାରେ ଭଗବାନଙ୍କର ଗୁଣଗାନ କରାଯାଉଛି ଯୁଗୋପଯୋଗୀ କିନ୍ତୁ ପ୍ରିୟ ସଜ୍ଜନ ଆଜି ଏଇ ପ୍ରସଙ୍ଗକୁ ସୃଷ୍ଟିର ପ୍ରାରମ୍ଭର କଥାକୁ କହୁଛନ୍ତି ମୈତ୍ରେୟ ମୁନିଙ୍କ ପାଖରେ ବିନମ୍ରତାର ବସିକି ଏହିସବୁ ପ୍ରସଙ୍ଗ ଶୁଣୁଛନ୍ତି ବିଦୁର ଆଉ ଆଜି ସେଇ କଥା ହିଁ ପଡ଼ିଛି ପୃଥିବୀର କଥା ଆଜି ସେଇ ମନୁ ସତରୂପା ପ୍ରଥମ ସ୍ୱୟମ୍ଭୁବ ମନୁ ଇଏ ଯେ ପ୍ରଥମ ପ୍ରଥମରେ ଏଇ ଯେ ଆରମ୍ଭ ହେଇଛନ୍ତି ମନୁ ସତରୂପା ସେ ସୃଷ୍ଟିର ପ୍ରାରମ୍ଭ କରିବେ ତାଙ୍କଠାରୁ ଯେଉଁ କନ୍ୟାମାନେ ଜାତ ହେଇଛନ୍ତି ସେ କନ୍ୟାମାନଙ୍କୁ ନିଜେ ରାଜା ମନୁ ନିଜର କନ୍ୟାମାନଙ୍କୁ ସମସ୍ତଙ୍କୁ ବିବାହ ଦେଉଛନ୍ତି ଦେଖନ୍ତୁ ସେତେବେଳେ ନାରୀମାନେ ଏତେ ଜ୍ଞାନୀ ଥିଲେ ବେଦବିତ ଥିଲେ ଯୁଦ୍ଧଶାସ୍ତ୍ରରେ ପାରଙ୍ଗମ ହେଇଥିଲେ ନା ସେମାନେ ଯାହାକୁ ଚାହିଁବେ ତାଙ୍କୁ ବିବାହଘର କରିବେ ସେତେବେଳେ ସ୍ୱୟମ୍ବର ପ୍ରଥା ଥିଲା ମାନେ ନାରୀମାନେ ନିଜେ ବର ବାଛୁଥିଲେ ଯଦି ବର୍ତ୍ତମାନ ସମୟରେ କୌଣସି ନାରୀ ଯଦି ବର ବାଛୁଛି ଆମେ କ'ଣ କହୁଛେ ଦେଖ ତାର କେତେ ସାହସ ଆମେ ତାକୁ ବଡ଼ କରିଥିଲୁ ଶିକ୍ଷା ଦେଇଥିଲୁ ଆଉ ବଡ଼ ହେଲା ପରେ ନିଜ ଗୋଡ଼ରେ ଛିଡ଼ା ହେଲା ପରେ ସିଏ କ'ଣ ଆଉ ଆମକୁ ପଚାରୁଛି ନିଜେ ନିଜେ ପରା ବର ଠିକ୍ କରିଦେଲା ନା ଦେଖନ୍ତୁ ବାସ୍ତବରେ ଏଇ ଜାତି ପ୍ରଥାର ଭେଦଭାବ ହଉ କିମ୍ବା ଏସବୁ ଅନ୍ଧବିଶ୍ୱାସ ସେତେବେଳେ ଅଧିକ ନଥିଲା ବର୍ତ୍ତମାନ ହିଁ ଅଧିକ ଅଛି କିନ୍ତୁ ସେତେବେଳର ପିତାମାତା ମାନେ ନିଜ କନ୍ୟାଙ୍କୁ ନିଜ ପୁତ୍ରକୁ ଏଭଳି ସଂସ୍କାର ଦେଉଥିଲେ ସେମାନେ ଜାଣିଥିଲେ ମୋର ପୁତ୍ର ମୋର କନ୍ୟା ଯାହା ବାଛିବ ଯାହା କରିବ ତା ଠିକ୍ କରିବ ବର୍ତ୍ତମାନ ଆମେ ଆମର ପୁତ୍ର ପ୍ରତି ଆମର କନ୍ୟା ପ୍ରତି ସେତିକି ବିଶ୍ୱାସ ଭରସା ନାହିଁ କାରଣ ଆମେ ଜାଣିଛୁ ଆମେ କ'ଣ ଯେହେତୁ ଆମେ ଜାଣିଛୁ ଆମେ କ'ଣ ତେଣୁକରି ଆମେ ଯେଉଁ ସନ୍ତାନ କିମ୍ବା ସନ୍ତତି ମାନେ କନ୍ୟାଙ୍କୁ ସୃଷ୍ଟି କରୁଛୁ ତାଙ୍କ ପ୍ରତି ମଧ୍ୟ ଭରସା ନାହିଁ କିମ୍ବା ତାଙ୍କ ପ୍ରତି ବିଶ୍ୱାସ ନାହିଁ କିନ୍ତୁ ରାଜା ମନୁଙ୍କର ତାଙ୍କର କନ୍ୟା ପ୍ରତି ବିଶ୍ୱାସ ଥିଲା ତାଙ୍କର କନ୍ୟା ହେଉଛନ୍ତି ଦେବହୂତି ସେ ଜାଣିଥିଲେ ମୋ କନ୍ୟା ଦେବହୂତି ଶାସ୍ତ୍ରରେ
ପାରଙ୍ଗମ, ଯୁଦ୍ଧାସ୍ତ୍ରରେ ପାରଙ୍ଗମ। ତେଣୁକରି ଏତେ କଥାରେ ପାରଙ୍ଗମ ହେଇଥିବା ମଣିଷଟି କେତେବେଳେ ଭୁଲ ଡିସିସନ୍ ନେଇପାରିବ ନାହିଁ। ଯେତେବେଳେ ସେ ଯାହାକୁ ବାଛିବ ଠିକ୍ ବରକୁ ସିଏ ହିଁ ବାଛିବ। କାହିଁକି ସେତେବେଳେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା ନାରୀମାନଙ୍କର ଶିକ୍ଷାକୁ। ଆପଣମାନେ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ସୀତାଙ୍କର କଥା ଦେଖନ୍ତୁ, ସତ୍ୟ ଅନୁସୟଙ୍କର କଥା ଦେଖନ୍ତୁ, ଦ୍ରୌପଦୀଙ୍କର କଥା ଦେଖନ୍ତୁ। ଆପଣ ଯେତେ ଯେତେ ଶାସ୍ତ୍ରରେ ଯେତେ ଯେତେ ନାରୀମାନଙ୍କର ବର୍ଣ୍ଣନା କରାଯାଇଛି ନା, ସେମାନେ ସବୁ ଜଣେ ଜଣେ ହେଉଛନ୍ତି କ'ଣ ଦେଖନ୍ତୁ, ଶାସ୍ତ୍ରରେ, ଯୁଦ୍ଧାସ୍ତ୍ରରେ, ସଂସ୍କାରରେ କେତେ ନିପୁଣ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଶିକ୍ଷା ଦେଉଛେ, ପ୍ରତିଟି ପିତାମାତାମାନେ ପିଲାମାନଙ୍କୁ ଶିକ୍ଷା ଦେଉଥିବା ବେଳେ ଆମେ ଟିକେ ସଂସ୍କାରକୁ ଅଭାବ କରିଦେଉଛେ, ଯାହାଫଳରେ କି ଭବିଷ୍ୟତ ଜୀବନ କାନ୍ଦି ଉଠୁଛି ତାଙ୍କର। ଆଉ ସେଇଥିପାଇଁ ଏଇ କଥାକୁ ଚିନ୍ତା କରି ଶାସ୍ତ୍ରମାନ ମଧ୍ୟ ତିଆରି ହେଇଛନ୍ତି। ଏଇ ଶାସ୍ତ୍ରମାନଙ୍କୁ ପଢ଼ିବା ଦ୍ୱାରା ଏଇ ଭଗବତ ବାହୁମୟ ମୂର୍ତ୍ତିକୁ ଅଧ୍ୟୟନ ନୁହଁ, ଅଭ୍ୟାସ କରିବା ଦ୍ୱାରା ଆମ ଜୀବନ ପରିବର୍ତ୍ତନ ହେଇଯିବ। ହଁ, ଆଜି ପରିବର୍ତ୍ତନ ହେଇନି ତ ଧୀରେ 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 ତ ସମୟ ଆସିବ, ପରିବର୍ତ୍ତନ ହେଇଯିବ ନା। ତେଣୁ ଅତି ଆନନ୍ଦରେ ଭାବର ସହିତ ଆଜି ମନୁ ସତରୂପା ଯାଉଛନ୍ତି ଚାଲି ଚାଲି ତାଙ୍କର କନ୍ୟା ଦେବୌତୀଙ୍କୁ ଧରି। କାହା ପାଖକୁ ଯାଉଛନ୍ତି? ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, କର୍ଦ୍ଦମ ଋଷିଙ୍କ ପାଖକୁ ଯାଉଛନ୍ତି। ଏ କର୍ଦ୍ଦମ ଋଷି ଜଙ୍ଗଲ ଭିତରେ ରହିକି ସେ ତପସ୍ୟା କରୁଛନ୍ତି। ପ୍ରିୟ ସଜ୍ଜନ, ଏ କଥାକୁ ଆମେ ଭଲ ଭାବରେ, ଆମ ପାଖରେ ସମୟ ଅଛି, ଆମେ ପ୍ରା 24 ଘଣ୍ଟାରୁ ଏ ଆମେ ଯେଉଁ ଏପିସୋଡ଼ଟି କରୁଛେ, କାର୍ଯ୍ୟକ୍ରମଟି କରୁଛେ, 24 ମିନିଟ୍ ଆମେ ଜୀବନରେ ଆମ ଦିନଚର୍ଯ୍ୟାରେ 24 ଘଣ୍ଟାରୁ 24 ମିନିଟ୍ ଆମେ ଦେବା। ଆମେ ଯେତେବେଳେ ପଢ଼ିବା ଅ ଆ ଠାରୁ ଆରମ୍ଭ କରି ହ କ୍ଷ ଲ ପର୍ଯ୍ୟନ୍ତ ପଢ଼ିବା, ତାପରେ ଯୁକ୍ତାକ୍ଷର ପଢ଼ିବା, ତାପରେ ଧୀରେ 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 ଆମେ ପଢ଼ିବା, କାରଣ ଇଏ ଭାବର କଥା। ଆମକୁ କିଏ ଯେ କହିଦେଲେ ପୁଳା ଟଙ୍କା ଦେଇଦେବ, ପୁଳା ପ୍ରଶଂସା କରିଦେବ, ସେ କଥା ଦ୍ୱାରା ହବନି, ନା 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 ନା, କଥାକୁ ମଜିକି ବୁଝିକି ଆମ ଜୀବନଚର୍ଯ୍ୟାରେ ଯେଭଳି ଆମକୁ ଉପଲବ୍ଧି ହେବ, ସତରେ ମୁଁ ଭଗବାନଙ୍କୁ ଉପଲବ୍ଧି କରୁଛି, ସତରେ ମୋ ଜୀବନ ପରିବର୍ତ୍ତନ ହେଇଗଲା, ସତରେ ମୋ ଜୀବନ ହସି ଉଠିଲା, ସେହିଭଳି କଥାକୁ ଆମେ ଶ୍ରବଣ କରିବା। ଏଠି ଯେଉଁ କର୍ଦ୍ଦମ ଋଷି ଧ୍ୟାନସ୍ଥ ହେଇକି ଜଙ୍ଗଲ ଭିତରେ ବସିଛନ୍ତି, କାହା ଦେଶରେ? ତାଙ୍କର ପିତା ବ୍ରହ୍ମା ତାଙ୍କୁ ଆଦେଶ ଦେଇଛନ୍ତି ଯେ ତୁମେ ଯାଅ, ସୃଷ୍ଟିର ପ୍ରାରମ୍ଭ ସମୟ, ସୃଷ୍ଟିକୁ କେମିତି ଭଲ ଭାବରେ ପରିଚାଳିତ କରାଯିବ ତାକୁ କର। ଏଉ ଯେଉଁ ସବୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଚାଲିଛି, ଏଠି ଶୁକଦେବ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ସେଇ କଥାକୁ ନେଇକି ଆଜି ସେଇ କଥାକୁ ଚିନ୍ତା କରିକି ମୈତ୍ରେୟ ଋଷି ମାନେ ମୈତ୍ରେୟ ମୁନି ବିଦ୍ରୋହଙ୍କୁ କହୁଛନ୍ତି। ଆଉ ସେଇ ପ୍ରସଙ୍ଗ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ସୃଷ୍ଟିର ପ୍ରାରମ୍ଭ କଥା। ଆଉ ଏହି ପ୍ରସଙ୍ଗକୁ ଏଇଥିପାଇଁ ଆପଣମାନେ ମନ ଦେଇକି ଶ୍ରବଣ କରିବେ, ଏହି ପ୍ରସଙ୍ଗକୁ ଯେଉଁମାନେ ଅନ୍ତରର ସହିତ ହୃଦୟର ସହିତ ଶ୍ରବଣ କରନ୍ତି, ଭାଗବତରେ ଲେଖାଯାଇଛନ୍ତି ପରା, ସେମାନଙ୍କର ଭବ ରୋଗ ବିନାଶ ହେଇଯାଏ, ଜନ୍ମ ଜନ୍ମାନ୍ତର ପାଇଁ ସେମାନେ ଶୁଦ୍ଧିକରଣ ହେଇଯାଆନ୍ତି, ମାନେ ଶୁଦ୍ଧ ହେଇଯାଆନ୍ତି, ତାଙ୍କର ଆତ୍ମା ଶୁଦ୍ଧ ହେଇଯାଏ। ଏ କର୍ଦ୍ଦମ ଋଷି ଧ୍ୟାନସ୍ଥ ହେଇକି ବସୁଛନ୍ତି, ପିତା ତାଙ୍କୁ ଆଦେଶ ଦେଇଛନ୍ତି ତୁମେ ସଂସାର କରିବ, କିନ୍ତୁ ପିତାଙ୍କର ଆଦେଶକୁ ଖଣ୍ଡନ କରିପାରିବେନି, କିମ୍ବା ନିଜ ଭିତରେ ଥିବା ଇଚ୍ଛାକୁ ମଧ୍ୟ ଖଣ୍ଡନ କରିପାରିବେନି, କରିପାରିବେ କି? କରିପାରିବେନି। ପିତା ବ୍ରହ୍ମା କହିଛନ୍ତି ତୁମେ ସଂସାର କରିବ, ହଁ କେମିତି ସଂସାର କରିବେ? ସେ ଜଣେ ଋଷି, ତାଙ୍କର ସଂସାର କରିବାର ଇଚ୍ଛା ନାହିଁ,
କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି, ନା ମୁଁ ପିତାଙ୍କର ଆଦେଶକୁ ଅବମାନନା କରିବି ନାହିଁ, କାହିଁକିନା ପିତା ଯାହା କହିଛନ୍ତି ମୋ ଭଲ ପାଇଁ କହିଛନ୍ତି, ସଂସାରର ବିକାଶ ପାଇଁ କହିଛନ୍ତି, ସମାଜର ଶୃଙ୍ଖଳା ପାଇଁ କହିଛନ୍ତି, ତେଣୁକରି ପିତାଙ୍କର ଆଦେଶକୁ ମୋତେ ତ ପୂରଣ କରିବାକୁ ପଡ଼ିବ। ସେଇଥିପାଇଁ ସେ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ଯଦି ମୁଁ ସଂସାର କରିବି ତାହେଲେ ସଂସାରରୁ ମୋର ଦିନେ ନା ଦିନେ ବୈରାଗ୍ୟ ଆସିବ, କିମ୍ବା ସଂସାରରୁ ଦିନେ ନା ଦିନେ ବିରକ୍ତ ଆସିବ। ଏ ସଂସାର ସବୁ ଏ ସୃଷ୍ଟିରେ ଯିଏ ବି ସଂସାର କରିଛନ୍ତି ନା, ତାଙ୍କ ଭିତରେ ବିରକ୍ତ ଭାବନା ଆସିଛି, ସେମାନେ ପୁଣି କ'ଣ କରନ୍ତି ନା ଭଗବତ ଆଡ଼କୁ ଭଗବତ ଭୂମିକୁ ହୁଅନ୍ତି। ତେଣୁ ମନେ ମନେ ଚିନ୍ତା କରିଲେ ଏବଂ ବିଚାର କରିଲେ କର୍ଦ୍ଦମ ଋଷି ଯେ ମୁଁ ଏଭଳି ଏକ ସ୍ତରକୁ ଯିବି, ମୁଁ ଏଭଳି ଏକ ପ୍ରଥମେ ବାଛିବି ଯାହାଫଳରେ କି ମୋତେ ପୁଣି ମଧ୍ୟ ସେଇଠି ଆସିବାକୁ ପଡ଼ିବ। କ'ଣ ନା ଏଇଟା ହେଉଛି ଆପଣଙ୍କ ପାଇଁ ଏବଂ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇ କଥାଟି ବିଚାର କରିଛି। ଗୋପାଳ କେବଳ ଖାଲି ଶାସ୍ତ୍ର ପଢ଼ିଦେଇ କହୁଛି ତା ନୁହଁ, ଶାସ୍ତ୍ରକୁ ଆଗେ ଅନୁପଢ଼ିଲି, ଅନୁଭବ କଲି, ବିଚାର କଲି ନା ବର୍ତ୍ତମାନ ସମାଜ ପାଇଁ ମୋ ଯୁବପିଢ଼ି ପାଇଁ କ'ଣ ଦରକାର, ସେଇ କଥା ହିଁ କର୍ଦ୍ଦମ ଋଷି କହିଛନ୍ତି। କର୍ଦ୍ଦମ ଋଷି ସେଠି କହୁଛନ୍ତି, ମନେ ମନେ ବିଚାର କରୁଛନ୍ତି ଯେ ପ୍ରଥମେ ମୁଁ ସାଧନା କରିବି, ପ୍ରଥମେ ମୁଁ ଭଗବାନଙ୍କୁ ଡାକିବି, ତାପରେ ମୁଁ ବିବାହ କରିବି, ତାପରେ ପୁଣି ସେ ଭଗବାନଙ୍କ ପାଖକୁ ଯିବି। କିନ୍ତୁ ଯଦି ମୁଁ କ'ଣ କରିବି ନା ସଂସାର କରିବି, ଆଉ ଫେରିପାରିବିନି, ଖାଲି ସଂସାରର ଜଞ୍ଜାଳ ଭିତରେ ଛଟପଟ ହେଉଥିବି, ତଥାପି ଆଉ ଭଗବାନଙ୍କୁ ଡାକିପାରନ୍ତି ନା। ଏ ପ୍ରତିଟି ଯୁବପିଢ଼ି ମାନେ ଆପଣମାନେ ମନେ ରଖିବେ, ମୋର ଗୁରୁଜନମାନେ ମନେ ରଖିବେ, ଆପଣ ସମସ୍ତଙ୍କ ପାଇଁ ଆମେ ପ୍ରଥମେ ଭଗବାନଙ୍କୁ ଡାକିବାର ସମୟ ଦେବା। 24 ଘଣ୍ଟାରୁ 24 ମିନିଟ୍ ଭଗବାନଙ୍କୁ ଡାକିବାରେ, ଭଗବାନଙ୍କ କଥା ମୃତ ଶ୍ରବଣ କରିବାରେ, ଜୀବନକୁ ସାଧନାମୟ କରିବାରେ ଆମେ ଆଗ ସମୟ ଦେବା। ଆଉ ଯେତେବେଳେ ଦୁଃଖ ଆସିବ ନା, ଆପେ ଆପେ ଭଗବାନଙ୍କ ନାମ ଉଚ୍ଚାରଣ କରିବା ପାଇଁ ଆମକୁ କିଛି ମାନେ ଶଙ୍କା ଆସିବନି କି ଦୁଃଖ ଲାଗିବନି। କର୍ଦ୍ଦମ ଋଷି ସେଇଆ କହିଛନ୍ତି, ଧ୍ୟାନସ୍ଥ ହେଇକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ସେ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି, ବାସୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ଜନାର୍ଦ୍ଦନଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ଆଗରେ ଆବିର୍ଭାବ ହେଇଗଲେ କହୁଛନ୍ତି, ହେ ପୁତ୍ର, ହେ କର୍ଦ୍ଦମ ଋଷି, ମୁଁ ତୁମକୁ ବର ପ୍ରଦାନ କରୁଛି, ତୁମେ କ'ଣ ମୋତେ ମାଗୁଛ ମାଗ। ଦେଖିଲ, ଦେଖ ଦେଖ କେମିତି କଥା କହୁଛନ୍ତି, ଆମ ଆଗରେ ଆବିର୍ଭାବ ହେଲେ ଆମେ କ'ଣ ମାଗିବା। ଏଠି କର୍ଦ୍ଦମ ଋଷି କ'ଣ ମାଗିଛନ୍ତି, କହିଲେ ପ୍ରଭୁ ମୁଁ କ'ଣ ଆପଣଙ୍କୁ ଡାକୁଥିଲି ମାଗିବା ପାଇଁ, ପ୍ରଭୁ ମୁଁ ଆପଣଙ୍କୁ ମାଗିବା ପାଇଁ ଡାକୁନି, ପ୍ରଭୁ ଯେ ଆପଣଙ୍କୁ ଦର୍ଶନ କରିବା ପରେ ଯଦି ମୋ ମନ ଭିତରେ ତୃପ୍ତ ଭାବନା ନ ଆସିଲା, ଯଦି ମୁଁ ମାଗିବି କ'ଣ, ସଂସାର ମାଗିବି, ପୁଅ ମାଗିବି, ଝିଅ ମାଗିବି, ଭଲ ସ୍ତ୍ରୀଟି ମାଗିବି, ଯଦି ଏସବୁ କଥା ମାଗେ ନା ପ୍ରଭୁ, ତାହେଲେ ଏସବୁଠାରୁ ଆପଣ ଛୋଟ ହେଇଯିବେ, ଆପଣ ପରା ଏ ସବୁଠାରୁ ଆପଣ ହେଉଛନ୍ତି ବହୁତ ବଡ଼, ବିରାଟ ବଡ଼, ଏସବୁ କିଛି ନୁହଁ। କିନ୍ତୁ ପ୍ରଭୁ ପିତାଙ୍କର ଆଦେଶ ଅଛି, ମୁଁ ସଂସାର କରିବି। ଦେଖନ୍ତୁ ଭଗବାନଙ୍କ ଠାରୁ ମାନେ କ'ଣ ଆଦେଶ ନେଉଛନ୍ତି ମୁଁ ସଂସାର କରିବି ବୋଲି। ଆଜିର ଯୁବପିଢ଼ି ମାନେ ମଧ୍ୟ ମନେ ରଖିବା ଉଚିତ ଯେ ଆମ ଜୀବନରେ ଯେଉଁ ଘଟଣା ଘଟୁଛି, ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଆମେ ଆମର ଅତି ନିକଟର ଗୁରୁଜନମାନଙ୍କୁ, ପିତାମାତାଙ୍କୁ କହିବା। ହଁ, ସେମାନେ ଟିକେ ବିଗିଡ଼ିବେ, କିନ୍ତୁ ଯଦି ଆମର ଶରୀର ଅସୁସ୍ଥ ହୁଏ କିମ୍ବା ଆମର ଯଦି କୌଣସି ରୋଗ ବୈରାଗ୍ୟ ହୁଏ ନା, ସେଇ ଗୁରୁଜନମାନେ ହିଁ ପାଖରେ ଥାଆନ୍ତି। ତେଣୁକରି ଆମେ କ'ଣ କରିବା ନା, ଆମେ ପ୍ରଥମେ ଯାହା ବି ହେଉ ପଛେ କହିଦେବା ଯେ ବାପା ମୁଁ ଏଭଳି ଗୋଟେ ଭୁଲଟିଏ କରିଛି, କିମ୍ବା ବାପା ମୁଁ ଏଭଳି ଗୋଟେ ମନ ଭିତରେ ଏମିତି କିଛି ବାଛିଛି, କହିଦେବା। ତାଙ୍କୁ ନେଇକି ଆମେ ସଂସାର କରିବା, ଆମ ପାଇଁ କିଏ ଆନନ୍ଦିତ ହେବେ? ଯଦି ଗୋଟେ ସଫଳତା ଆପଣ ପାଇବେ, ଆପଣଙ୍କ ଆଗରେ ମିଡ଼ିଆ ଆଣିକି, ମିଡ଼ିଆ ଭାଇମାନେ ଆଣିକି ଆପଣଙ୍କ ଆଗରେ ବୁମ୍ ଦେଖାଇ ପାରନ୍ତି,
ପ୍ରେସ୍ରେ ବହୁତ କଥା ପେପର୍ରେ ଆପଣଙ୍କ ନାଁରେ ବାହାରି ପାରିଛି, ଗୋଟେ ଏତେ ବଡ଼ ପାଇଛନ୍ତି। ଯଦି ଆପଣାର ଲୋକମାନେ ନିଜର ଲୋକମାନେ ଯଦି ଆପଣମାନଙ୍କୁ ପ୍ରଶଂସା ନ କରନ୍ତି ନା, ତେବେ ବାସ୍ତବରେ ଆନନ୍ଦ ବାସ୍ତବରେ ଜୀବନର ସଫଳତାକୁ ଆପଣ ପାଇପାରିବେ ନାହିଁ। ତେଣୁ ଭାଗବତ ସେଇ କଥା କହୁଛନ୍ତି, କର୍ଦ୍ଦମ ଋଷି ଭଗବାନଙ୍କୁ ଆଜି ପାଇଯାଇଛନ୍ତି ପାଖରେ, ସେ କ'ଣ ମାଗୁଛନ୍ତି ଏବଂ ଆମ ଜୀବନରେ ଆମେ ଭଗବାନଙ୍କୁ କ'ଣ ମାଗିବା, ଯେଉଁଥିପାଇଁ ଯେଉଁ କଥା ପାଇଁ ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ ଏବଂ ଆମ ପରିବେଶ ହସି ଉଠିବ, ଆଉ ସେଇଥିପାଇଁ ଆମେ 24 ଘଣ୍ଟାରୁ 24 ମିନିଟ୍ ସମୟ ନିହାତି ଦେବା। ଆଉ କ'ଣ କରିବା, ଭଜମନ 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 ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଭଜମନ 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 ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା।